କଣିହାଟାରେ ଦୁର୍ଗାପୁର କେନାଲ କେବେ ଶିଳାନ୍ୟାସର 32 ବର୍ଷ ପରେ ବି ଆରମ୍ଭ ହେଲାନି କାମ। ଲକ୍ଷ୍ୟଠାରୁ ଦୂରେଇ ଯାଉଛି ପ୍ରକଳ୍ପ। ଚାଷ ଜମିକୁ ପାଣି ମାଡ଼ିବ ଏହି ଉଦ୍ଦେଶ୍ୟରେ କେନାଲ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। 1988 ମସିହାରେ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲା। ଶିଳାନ୍ୟାସ ପୂର୍ବରୁ ସରକାର ଏହି କେନାଲ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲେ, ମାତ୍ର ଏହି ପ୍ରକ୍ରିୟା ବିଳମ୍ବିତ ହେବାରୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କେନାଲ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। 1995 ମସିହାରେ ଜଳସେଚନ ବିଭାଗ ପକ୍ଷରୁ ପ୍ରସ୍ତାବିତ ଦୁର୍ଗାପୁର କେନାଲ ନିର୍ମାଣ ପାଇଁ 10,83,00,00,000 ଟଙ୍କାର ବ୍ୟୟ ଅଟକଳ କରି ପୁନର୍ବାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ହେଲେ କାମ ହୋଇପାରିଲା ନାହିଁ। 2006 ମସିହାରେ ବିଧାନସଭାରେ ଦୁର୍ଗାପୁର କେନାଲ ପ୍ରସଙ୍ଗ ଉଠିଥିଲା, ମାତ୍ର ଦୁଃଖର ବିଷୟ 32 ବର୍ଷ ପରେ ବି ଆରମ୍ଭ ହୋଇପାରିଲାନି କାମ। ପାଣି ଆମେ ଏଇଥିପାଇଁ ଚାଷୀ ଭାଇମାନେ ଅସୁବିଧା ହେଉଛି ଯେ ବର୍ଷାକୁ ଖାଲି ଅନେକି ଆମେ ରହୁଛୁ। ଯଦି ସରକାର କିଛି ସହଯୋଗ କରନ୍ତେ, କେନ୍ଦାଲ ଫେନ୍ଦାଲ କରିକି କି ପାଣି ଟିକେ ସହଯୋଗ କରିଦେ, ଚାଷୀ ଭାଇ ଆମେ ଉପକୃତ ଆଜି ହୁଅନ୍ତେ। ତାପରେ ଖାଲି ପାଣି କି ବର୍ଷାକୁ ଖାଲି ଅନେକ ଅଛୁ, ବର୍ଷାଟି ଧାନ କିଛି ହେଲେ ହାତୀ ବି ଉପଦ୍ରବ କରୁଛନ୍ତି। କିଛି ଯଦି ପାଣି ସହଯୋଗ ସରକାର କରନ୍ତେ ଆମକୁ, ଆଜି ବାଦାମ ଚାଷ, ଆଖୁ ଚାଷ, ଆଳୁ ଚାଷ, ଏମିତି ବିଭିନ୍ନ ପ୍ରକାର ଚାଷ ଆମେ କରିପାରନ୍ତୁ। ଏଠି ତ କିଛି ଆସୁନି, ଆଉ ଏଡ଼େ ଅସୁବିଧା ଯୋଗୁଁ ରହିଛୁ, ଥାର ହେଇକିରି ବଇଛୁ। ଆଉ ଯାହାର ମୁଲୁଟା ଭୂତିଟା କିଏ ଡାକିଲେ ତ ଯିବୁ, ନହେଲେ ତ ନାହିଁ ଘରେ ବଇଥିବୁ। ପାଣି ଆସନ୍ତା ଆପଣ ସବୁ କରୁ। ଚାଷୀମାନଙ୍କ ଜମିକୁ ପାଣି ଯୋଗାଇବା ଏହା ଥିଲା ଉଦ୍ଦେଶ୍ୟ। ଏହାଦ୍ୱାରା କଣିହା ବ୍ଲକର କୁଳୁମା, ରେଙ୍ଗାଲି, ବଜ୍ରକୋଟି, ଦଳକ, ତାଳପଦା ଆଦି ଚାଷ ଜମିରେ ପାଣି ମାଡ଼ିବ, ଫଳରେ ଚାଷୀମାନେ ଉଭୟ ଖରିଫ ଓ ରବି ଋତୁରେ ଉପକୃତ ହେବେ ବୋଲି ଆଶା ଥିଲା। ମାତ୍ର 32 ବର୍ଷ ପରେ ବି ପୂରଣ ହୋଇନି ପ୍ରତିଶ୍ରୁତି। ମୁଁ ଜାଣିବାରେ ଆଜ୍ଞା, ମୋର ତ ଜନ୍ମ ହେଲା 1975 ମସିହାରେ, ତାପରେ ପରେ ମୁଁ 90 ବେଳକୁ ଦୁର୍ଗାପୁର କେନାଲ ବିଷୟରେ ଟିକେ ଜାଣିଲି, ସେତେବେଳକୁ ମୋର 10-15 ବର୍ଷ ହୋଇଗଲାଣି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସେ ମଧ୍ୟ ଏଠି ଆମର ସବୁ ଉଦ୍ଘାଟନ କରିକି ଯାଇଛନ୍ତି। ଏହି ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ବର୍ଷା ଜଳ ଉପରେ ନିର୍ଭର କରେ, ତେଣୁ ବର୍ଷା ଉପରେ ନିର୍ଭର କରିକି ପ୍ରାୟତଃ 2-3 ବର୍ଷରେ ଅକାଳ ମରୁଡ଼ି ପଡ଼ୁଛି। ତେଣୁ ଆମେ ବହୁତ ଅସୁବିଧାରେ ଚାଷୀମାନେ ଦୁଃଖ କଷ୍ଟରେ କାଳାତିପାତ କରୁଛୁ। ତେଣୁ ଆମେ ଚେଷ୍ଟା ଆମେ ଚାହୁଁଛୁ ଯେ ଦୁର୍ଗାପୁର କେନାଲ ହେଲେ ଏଇ ଅଞ୍ଚଳ ପାଇଁ ସୁନାର ଅଞ୍ଚଳ ହୁଅନ୍ତା। ନାହିଁ ନାହିଁ ପାଇପାରନ୍ତି, ସେ ଅବସ୍ଥା ତ କେନାଲ ନାଁ ନାହିଁ ଏବେ ପର୍ଯ୍ୟନ୍ତ। ଆଉ ଖାଲି ଆମେ ଗୋଟେ ରେକର୍ଡ଼ ଜାଣିଛୁ, ଶୁଣିଛୁ, ପେପର ଜାଣିଛୁ, ଗୋଟେ ଗୋଟେ କେନାଲ ଯେତେବେଳେ ଫାର୍ଷ୍ଟ ଆମର ଉଦ୍ଘାଟନ ହେଲା ସେତେବେଳେ ଗୋଟେ କେନାଲ ହେଇଛି ଆମେ ଜାଣିଛୁ। କେତେ ବର୍ଷ ହେଲାଣି? ଏତେ ବର୍ଷ ତ 1973 ଆରମ୍ଭ ହେଲାଣି, କିନ୍ତୁ ଏପଟେ ଜାଣିଛୁ ଆମେ ଗୋଟେ କେନାଲ ଗୋଟେ ଆମର ଇଏ ହେଇଛି ଏଠି, କିନ୍ତୁ ସେପଟେ ସେ କେନାଲ ନାଁ ପର୍ଯ୍ୟନ୍ତ ଜାଣିନୁ, ମାନେ କିଛି ନାହିଁ କାମ ଆଉ ଜାଣିବୁ କେମିତି। ତା'ପରେ 1988 ଯେଉଁ ଆମର ଜାନକୀ ବାବା ଆସିଲେ, ତାଙ୍କ ଟାଇମ୍ରେ ଶୁଭ ଦିଆହେଇଥିଲା, ପ୍ରଜା ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସବୁ ଜାଣିଛନ୍ତି ଶୁଭ ଦିଆହେଇଛି, କିନ୍ତୁ ସେ ଶୁଭ କେତେ ସାକ୍ଷର ବି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତା'ର କିଛି ନାଁସ୍କାର ନାହିଁ, କେଉଁ ବିଧାନସଭା କୁଶ୍ଚିନ୍ ବି ନାହିଁ। ଆମର ଅନେକ ଏମ୍ଏଲ୍ଏ ଗଲେଣି, କୁଶ୍ଚିନ୍ ନାହିଁ। ଏବେ ମୁଁ ଆମର ଏମ୍ଏଲ୍ଏ କହୁଛି ଯେ ଆମର ସେ କେନାଲ ପାଇଁ ସେ ତାଙ୍କର ଟିକେ ଯୋଗାଯୋଗ କରନ୍ତୁ, କହିଲେ ଆମେ ଆମର ଏତିକି ଯେଉଁ ପଞ୍ଚାୟତ ଅଛି, ଏଠି ଆମର 6 ପଞ୍ଚାୟତ ଅଛି, ଆମର ଯେଉଁ ଅଛି, ଆମେ ଉପକୃତ ହେବୁ। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। 32 ବର୍ଷ ପରେ ଆରମ୍ଭ ହେଲାନି ପ୍ରକଳ୍ପ। ପ୍ରକଳ୍ପ ନାଁରେ ଚାଷୀଙ୍କୁ ଠକିଦେଲେ ସରକାର। ଦୁର୍ଗାପୁର କେନାଲ ପାଇଁ ଶିଳାନ୍ୟାସ ହେଲା, ଟଙ୍କା ମଧ୍ୟ ଅନୁମୋଦନ ହେଲା, କିନ୍ତୁ ଚାଷୀ ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ଜମିରେ ପାଣି। କେବେ ହେବ କେନାଲର କାର୍ଯ୍ୟ, ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିହାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।